हेलो गाइस वेलकम टू माय यूट्यूब चैनल आस जी आम बाड़ी आज केते रकम फल गछ अछि से विषय देखिबा आस फर्स्ट आंबो देखिबा देखंतु एते आंबो देखंतु आंबो पेंथा पेंथा हेई झोलिछि गोटे अमृतभंडा गळी पइला पाचिला अमृतभंडा गचर खसिला पाचिला अमृतभंडा गचर खसिला देखिलो गाइस आंबो ए होची नोडिया चारा आंबाडरे नोडिया चारा बसा हबो नोडिया चारा आउ ए देखि परछंती आतो जोटा आमे सीताफल को देखंतु सीताफल केते फल आसिलानी गछ रे देखंतु सीताफल बहुत प्रकार माने बहुत हेची सीताफल एडी देखंतु केते सीताफल हेची आस जीवा आउ गोटे प्रकार फल पाक डाळिंब जोटा आमे बेदना को देखो संपूर्ण बेदना अच्छे देखो पाख पड़िया देखो बेदना पाखर जूम कर बेदना बेदना गचर के देख तो बेदना होटी गोटे गच अच्छी एपटे गोटे गच अच्छी तले श ଦେଖ ଡାଳିମ୍ବ ଗଛ ଦେଖିଲ ଏପଟେ ଡାଳିମ୍ବ ଗଛ ଏପଟକୁ ଆସି ଦେଖ ଏପଟେ ଡାଳିମ୍ବ ଏପଟେ ଦେଖ ଡାଳିମ୍ବ ଗଛ ଏପଟେ ବି ଏଇ ଦେଖ ବଡ଼ ଡାଳିମ୍ବ ବାଡ଼ିରେ କନ୍ଦୁରୀ ଗଛ ହେଇଛି କନ୍ଦୁରୀ ଯେଉଁ ପରିବା କନ୍ଦୁରୀ ହ୍ୟାଲୋ ନନ୍ଦିନୀ କୁଆଡ଼େ ବାହାରିଛ ଟିଉସନ୍ ଯିବ ହାଇ କହିଦିଅ ପାଠ ପଢ଼ିବାକୁ ଯାଉଛ ହଉ କ'ଣ କ'ଣ ଶିଖିଛ ବର୍ତ୍ତମାନ ମୋ ନନ୍ଦିନୀ ମା ଯାଉଛି ଟିଉସନ୍ ପାଠ ପଢ଼ିବା ପାଇଁ ତା ମା ନେଇକି ଯାଉଛି ଦେଖନ୍ତୁ ବର୍ତ୍ତମାନ ମା ଗଛରୁ ଆମ୍ବ ତୋଳୁଛି ଅଙ୍କୁଶ ଲଗାଇ ଆମ୍ବ ତୋଳୁଛି ଏଇ ଆମ୍ବ ସବୁ ତୋଳି ପଡ଼ିଛି ଏଇ ଗୋଟେ ପାଚିଲା ଆମ୍ବ ଖାଇବା ପାଚିଲା ଆମ୍ବ ଛୋଟ ଦେଶୀ ଆମ୍ବ ଛୋଟ ଦେଶୀ ଆମ୍ବ ବାଡ଼ିରେ ବିଭିନ୍ନ ପ୍ରକାର ଫଳ ଗଛ ଓଉ ଗଛ ଏଇ ପଇଲା ପଇଲା କେଉଁଠି ପଇଲା ଏଇ ଏଠି ପଡ଼ିଛି ଆମ୍ବ ନନ୍ଦିନୀ ମାମର ପଢ଼େଇ ପାଠ ଟିଉସନ୍ ଛାଡ଼ିକି ପଳେଇଲାଣି ଏ ହେଉଛି ଆମ ଘର ନନ୍ଦିନୀ ମା ଆଜି କ'ଣ ପାଠ ପଢ଼ିଲାଣି ୱାନ୍ ଟୁ ଶିଖିଲ ୱାନ୍ ଟୁ କହିଦେଲ ଟିକେ ଏକ ଦୁ ୱାନ୍ ଟୁ ଯାଏ ଟେନ୍ ଯାଏ ଡାକିଦେଲ କ'ଣ ହେଲା କେଉଁଟା ପାଚି ଏଇଟା ପାଚି ଯାଇଛି ଏଇଟା ପାଚି ଯାଇଛି ତୋଳିଆ ୟାର ଅଠା ଖାଇବ ହଉ ଖାଇଲ ଝିଅ ମୋ ନନ୍ଦିନୀ ଆମ୍ବ ଖାଇବ ଉପରେ ବସିଛି ସିଡ଼ି ଉପରେ ନନ୍ଦିନୀ ମା ଖାଇବ ଆମ୍ବ
କ୍ୟାମେରା କ'ଣ ଚାଲୁଛି ଦେଖ ଅଲିଆ ଆମ୍ବ ଖତା ଦେ ମୁଁ ଛିଣ୍ଡି ଦେଉଛି ଦେ ବହୁତ ମିଠା ପୁରା ଦେଖ ଦେଶୀ ଆମ୍ବ ପାଚିଲେ କି ଟେଷ୍ଟ ବଜାରର ଆମ୍ବ ଠୁ ବହୁତ ଗୁଣରେ ବଢ଼ିଆ ଭଲ ଆମ ବାଡ଼ି ଆମ୍ବ ଦେଶୀ ଆମ୍ବ ଦେଖନ୍ତୁ ଆପଣମାନେ ଖାଆନ୍ତୁ ଆଉ ଯଦି ଆମ ଚ୍ୟାନେଲରେ ନୂଆ ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ ଆଉ ଅନ୍ୟ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଭିଡ଼ିଓ ବିଭିନ୍ନ ପ୍ରକାର ଆମର ଭିଡ଼ିଓ ଏଭଳିଆ ଆମେ ଛାଡ଼ିବୁ ଆସନ୍ତୁ ଦେଖିବା ଆଉ କ'ଣ ଅଛି ଫଳ ବର୍ତ୍ତମାନ ଦେଖିଲେ ଡାଳିମ୍ବ ଆମ୍ବ ଆମ୍ବ ଖାଇବା ସରିଲା ଆମ ନନ୍ଦିନୀ ମା ଆମ୍ବ ଖାଉଛି ଟିଉସନ୍ରୁ ସାରି ଆସି ଆମ୍ବ ଖାଉଛି ଖାଇଲ କ୍ୟାମେରା କ୍ୟାମେରା ପାଖକୁ କ୍ୟାମେରା କ'ଣ ନନ୍ଦିନୀ ମା ଖାଉଛି ଆମ୍ବ ଏସମ୍ବ ଆଉ ଗୋଟେ ପାଚିଛି ଦେଖେ ମୁଁ ଏଇଟା ଟିକେ ପାଚିବା ଉପରେ ହେଲାଣି ଇଏ ଗୋଟିଏ ଗଛ ନୁହଁ ଆହୁରି ଏଇଭଳିଆ ବହୁତ ଗଛ ଅଛି ଆମ ବାଡ଼ିରେ ଆମ୍ବ ଏ ଟିକେ ଟିକେ କଞ୍ଚା ଅଛି ଏ ଆମ୍ବଟା ଟିକେ ଟିକେ କଞ୍ଚା ଅଛି ଖାଇବା ଏ ଆମ୍ବଟା କଞ୍ଚା ଅଛି କଞ୍ଚା ଆମ୍ବଟା କେତେ ମିଠା ଲାଗିଯାଉଛି କି ଖଟା ଲାଗୁଛି ଦେଖିବା ନାଲି ହେଇଯାଇଛି ମାନେ ପାଚିବା ଉପରେ ହେଲାଣି ବଢ଼ିଆ ଲାଗୁଛି ସୁପର ଟେଷ୍ଟ ମିଠା ଲାଗିଲାଣି ଆପଣମାନେ ଯଦି ଦେଶୀ ଆମ୍ବ ପାଖରେ ପାଉଛନ୍ତି ତାହେଲେ ଆପଣମାନେ କିଣି ଖାଆନ୍ତୁ ଦେଶୀ ଆମ୍ବ ଦେଶୀ ଆମ୍ବର ସ୍ୱାଦ କ'ଣ ଜାଣିବେ ଆପଣ ଡାଳିମ୍ବ ଏବେ ଡାଳିମ୍ବଟା ଖାଇଥାନ୍ତୁ ଡାଳିମ୍ବଟା କୋଷି ଆମ୍ବ ମାନେ ବଡ଼ ହେଇନି ଏ ବଡ଼ ହେଲେ ଘିଆ ହେବ ସେ ଭିଡ଼ିଓ ବି ଆପଣମାନଙ୍କୁ କରିକି ଦେଖେଇବି ଏବେ ଏଇ ସାଇଜ୍ର ଡାଳିମ୍ବ ଅଛି ବଡ଼ ହେଇଛି ବର୍ତ୍ତମାନ ତ ଆମ୍ବ ଖାଉଛି ତାକୁ ଆଉ ଟିକେ ପାଚିଲେ ଖାଇବା ଆଉ ଏ ଡାଳିମ୍ବ ପାଚିଲେ ଖାଇବା ଏବେ ଆମ୍ବ ଖିଆ ହେଉଛି ବହୁ ସ୍ୱାଦିଷ୍ଟ ଆମ୍ବ ଆମ ଘରେ ଗୋଟେ ଦେଶୀ କୁକୁଡ଼ା ଅଛି ଦେଖନ୍ତୁ ପୁରା ଖାଣ୍ଟି ଦେଶୀ କଳା ରଙ୍ଗର କୁକୁଡ଼ାଟା ଆଉ ବତକ ଦୁଇଟା ଅଛି ଦୁଇଟା ତିନିଟା ମୁଁ ବି ଠିକ୍ ଜାଣିନି ତିନିଟା ବତକ ଅଛି ଗୋଟେ କଳା ଦେଶୀ କୁକୁଡ଼ା ଅଛି କେଉଁଠି ଆ ପୋଖରୀ ତଳେ ଦୁଇଟା ଡାଉ ମାଛ ଖାଇବା ପାଇଁ ଯାଉଛି ବହୁତ ସ୍ୱାଦିଷ୍ଟ ନୂଆ ମଜାଦାର ଭିଡ଼ିଓ ଆଣିବୁ ସେବନ୍ତୁ ରହୁଛୁ ଜୟ ହିନ୍ଦ।